କାହିଁ ଟିକେ ସାଇଡ୍ ହେଲୁ ଆଚ୍ଛା ତାକୁ ଛାଡ଼ିଦେ ये पूरा से पुओ बेसी आड़कू है से आगो पर से पुओ आउट के आड़ की ना लोन कौन है ला होनी की दीदी के जन की ना
ଦେଇଛନ୍ତି ମୁଁ ବିଶେଷ ଭାବରେ ଆଜି ମିଟିଂ କରିବା କଥା ବେଶୀ ସମୟ ନଉ ନାହିଁ ଆମର ଯୋଉ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଥିଲା କୋଉଦିନ ମଝିରେ ମିଟିଂରେ ଯୋଉ ବାପା ମା ଭାଇ ଭଉଣୀ ମାନେ ତାଙ୍କର ପୁରୁଣା ଛାତ୍ରଛାତ୍ରୀ ଆଉ ଗ୍ରାମର ଅଭିଭାବକ ଆଉ ବାପା ମା ମାନେ ଯୋଉମାନେ କିଏ 50 ଟଙ୍କା କିଏ 100 ଟଙ୍କା କିଏ 20 ଟଙ୍କା ଏମିତି ଦେଇକିରି ଗତ ଯଚୁ ଦିଦି ଥିଲା ଯୋଉ ଦେଇଥିଲେ ସେ ଟଙ୍କା 3000 ଟଙ୍କା डिपॉजिट ହେଇଥିଲା ଆମର ଅଫିସରେ गवर्नमेंट को सेटा डिपॉजिट कराइଥିଲା ସେ 3000 ଟା 9000 ହେଇକି ଆସିଲା ହେଲା 9000 ହେଇକି ଯେତେବେଳେ ଆସିଲା ସେଠି ଯାହା ପ୍ରପୋଜାଲ ରଖାଇଥିବ ସେ ଅନୁସାରେ କାମ ଆସିବ ତ ଦିଦି ଲେଖିଥିଲେ ପିଲାମାନଙ୍କ ପାଇଁ ହାତ ଧୋଇବା ଷ୍ଟାଣ୍ଡ ପୋଷ୍ଟ ଆମେ ସେଇଠି ହାତ ଧୋଇବା ସେଇଟା କୋଉ ପଇସା ଆସିଲା ହାତ ଧୋଇବା ଷ୍ଟାଣ୍ଡ ପୋଷ୍ଟ ଗୋଟେ ଆମେ କରିଛୁ ଆଉ ଆଗାମୀ ଦିନରେ ଯାହା କାର୍ଯ୍ୟକ୍ରମ ସେଟା ଆପଣମାନେ ସମସ୍ତେ ଜାଣିଥାନ୍ତି ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଏମିତି ଯଦି ଆମେ ଆହୁରି କିଛି ଅଳ୍ପ ଆମେ ତ ସବୁବେଳେ ଲୋକ ଆମେ ପାଇବା କିନ୍ତୁ ଆମର ଅଳ୍ପ ଅବଦାନ ବିଦ୍ୟାଳୟ ପାଇଁ କେତେ ବଡ଼ କାମ କରୁଛୁ ଆଜି ଆମ ଆଖି ଆଗରେ ଠିଆ ହେଉଛି ଗୋଟେ ହାତ ଧୋଇବା ପୋଷ୍ଟ କାଲିକି ସକାଳେ ଆମେ ଯଦି ଚାହିଁବା ଆଉ କେତେ ବଡ଼ ବଡ଼ କାମ କରିପାରିବା ତ ସରକାରଙ୍କ ତରଫରୁ ଯାହା ଅନୁଦାନ ଆସୁଛି ତ ଆସୁଛି ଆମେ ବ୍ୟବହାର କରୁଛୁ ଆମ ତରଫରୁ ବି ବିଦ୍ୟାଳୟ ପାଇଁ କାହିଁ ହଉ କାହିଁକି ଗତ ଦିନ ମାତ୍ରେ ଆମ ପିଲାମାନେ ପଢ଼ିଥିଲେ ଆଜି ଏବେ ବି ପଢ଼ୁଛନ୍ତି ଆଗାମୀ ଦିନରେ ଆମ ପିଲା ଆମ ନାତି ନାତୁଣୀ ମାନେ ମଧ୍ୟ ସ୍କୁଲରେ ପଢ଼ିବେ ସେଥିପାଇଁ ବିଦ୍ୟାଳୟର ଯେତେ ଉନ୍ନତି ହେବ ସେତେ ଆମ ପିଲାମାନଙ୍କୁ ମଧ୍ୟ ଚାକିରି କରୁଛୁ ଆମେ ଟିଚର ମାନେ ଆଜି ଆସିଛୁ କାଲି ନଥିବୁ କିନ୍ତୁ ବିଦ୍ୟାଳୟ ତାର ଜିନିଷପତ୍ର ସବୁଦିନ ପାଇଁ ସୁରକ୍ଷିତ ହୋଇ ରହିବ ଆମ ପିଲାମାନେ ଆମ ପରବର୍ତ୍ତୀ ପିଲାମାନେ ବ୍ୟବହାର କରିବେ ସେଥିପାଇଁ ମୁଁ ଅନୁରୋଧ କରୁଛି ଏ କାର୍ଯ୍ୟକ୍ରମକୁ ସମସ୍ତେ ହାତ ବଢ଼େଇବା ଆମେ ତ କେମିତି ପାଇବା ନା ସେ 50-100 ଟଙ୍କା ବିକା 1000 ଟଙ୍କା ହେଇଥିଲା 3000 ଟଙ୍କା ତ ଆଗକୁ ଆମେ ଚେଷ୍ଟା କରିବା ଆମେ ମଧ୍ୟ ଆମ ପରିଶ୍ରମରୁ କିଛି ବିଦ୍ୟାଳୟର ଉନ୍ନତି ପାଇଁ ଯଦି ଆମେ କିଛି ଦାନ ଆକାରରେ ଦେବା ସେଇଟା ଆମେ ଡିପୋଜିଟ୍ କରିବା ସରକାର ଆମକୁ ପୁରା କରିକି ଫେରେଇବେ ତ ତା ବଦଳରେ ଆମେ ସବୁ କିଛି ସ୍କୁଲର ଯେକୌଣସି କାମ କରିବାକୁ ଚାହିଁବା ସେ କାମ ଆମେ କରିପାରିବା ସେଥିପାଇଁ ଆପଣମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଦିଏ।